ସେଦିନ ସନ୍ଧ୍ୟାବେଳେ ମୁଁ ଘରକୁ ପଶୁ ପଶୁ ଦେଖିଲି ଆମ ଘରେ ଛେନାପୋଡ଼ ଅଛି। ମୁଁ କହିଲି ମା ତୁ କଣ ଛେନାପୋଡ଼ ଆସିଛି? ମୁଁ ଦେଖିକି ସମ୍ଭାଳି ହବନି, ମ ଦେଲୁ ଦେଲୁ ଟିକେ ଖାଇଦବା। ମା କହିଲା ଆଜି ସନ୍ଧ୍ୟାବେଳେ ମାମୁଁ ଆସିଥିଲେ ତୋର, ଆଉ ନେ ଏଇ ଛେନାପୋଡ଼ ଟିକେ ଖାଇ। ମୁଁ ଦେଖି କହିଲି ମା ତୁ କଣ ସବୁ ମତେ ଦେଲୁ, ଏ କଣ ମୁଁ କଣ ସବୁ ଯାଏ ଖାଇବି ନା କଣ? ସେପଟୁ ବାପା ଥାଇ ଚିତ୍କାର କରି କହିଲେ ଯଶୋଦା ତମକୁ ପା ଛେନାପୋଡ଼ ପସନ୍ଦ ବୋଲି ତମ ଭାଇ ଆଣିଥିଲେ, ତମେ କଣ ଟିକିଏ ବି ଖାଇବନି? ମା କହିଲା ଆରେ ନା ମ ମୋ ପେଟଟା କାହିଁ ଭଲ ଲାଗୁନି, ଭାରି ଗୋଡ଼େଇ ତୋଡ଼େଇ ହଉଛି, ଆଉ ଖାଇଲେ ଏସବୁ ଖାଇଲେ ପୁଣି ଆଉ ଥରେ ଖରାପ ହେଇଯିବନି, ତେଣୁ ମୋ ପୁଅ ଖାଇଲେ କଣ ମୁଁ ଖାଇଲା ଭଳିଆ ହବନି? ଦେଖନ୍ତୁ ମାର ମନ କେତେ ଗଭୀର, ମାର ହୃଦୟ କେତେ ବିଶାଳ। ସେଥିପାଇଁ କଥାରେ କହନ୍ତି ମା ପରା ହଉଛି ପେଟ ଆଉ ବାପା ହଉଛନ୍ତି ପିଠି, କାହିଁକି ନା ପେଟକୁ ଚିହ୍ନନ୍ତି କେବଳ ଜଣେ ମଣିଷ ସୃଷ୍ଟିରେ, ସେ ହଉଛନ୍ତି କେବଳ ଆମର ମା। ଠିକ ସେଇଭଳି ଯେତେ ଝଡ଼ଝଞ୍ଜା ଆସେ ତାକୁ ସହିଯାଆନ୍ତି ଠିକ ପିଠି ଭଳି ଆମ ବାପା। ତେଣୁ ମା ବାପାଙ୍କୁ ସମ୍ମାନ କରନ୍ତୁ, ପ୍ରତ୍ୟେକଟି ଅବସ୍ଥାରେ ପ୍ରତିଟି କଥା ତାଙ୍କର ବୁଝନ୍ତୁ। ଏ ଥିଲା ଆଜିର କଥା, ଆମର ବିଚାର ଆପଣଙ୍କର। ଆଶା ସମସ୍ତେ ନିଜ ବାପା ମା ମାନଙ୍କୁ ସ୍ନେହ କରିବେ, ଆଦର କରିବେ, ଭଲ ପାଇବେ ଆଉ ସେମାନଙ୍କୁ ସମ୍ମାନ ଜଣାଇବେ। ପୁଣି ଦେଖା ହବ ଆଉ ଏକ ଅଧ୍ୟାୟରେ। ଯଦି ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, କାହିଁକି ନା ଏହାଦ୍ୱାରା ଆମେ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ପ୍ରତ୍ୟେକଟି କଥାବସ୍ତୁ ପ୍ରଥମେ ପହଞ୍ଚିବ ଆପଣମାନଙ୍କ ପାଖରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।